ତ କେମିତି ଲାଗୁଛି? ଯଦି ଏମିତି ବର୍ଷା ହବ ତାହେଲେ ଆମେ କେମିତି ଯିବା ପୁରା ନା ସାଙ୍ଗମାନେ, ମୁଁ ଆପଣଙ୍କ ଲୁସି। ତ ଇଏ ଦେଖୁଛନ୍ତି, ଇଏ ଆପଣଙ୍କର ମିତା। ତ ଆଜି ତାର ହ୍ୟାପି ବାର୍ଥଡେ ଅଛି, ତ ଆପଣ ଜଲ୍ଦି ଜଲ୍ଦି ତାକୁ ୱିଶ କରିଦିଅନ୍ତୁ ହ୍ୟାପି ବାର୍ଥଡେ। ମୁଁ ବି ୱିଶ କରିଦଉଛି, ହ୍ୟାପି ବାର୍ଥଡେ। Welcome. ତ ଆଜି ମୋ ଦିଦିର ବାର୍ଥଡେ କେମିତି ସେଲିବ୍ରେଟ କରୁଛେ, ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଭିଡିଓଟାକୁ ନିଶ୍ଚୟ ଦେଖନ୍ତୁ ଆଉ ମୋ ଦିଦି କେମିତି ଦେଖାହଉଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ହେଲା ସାଙ୍ଗମାନେ, ମୁଁ ଯାଉଛି ଏବେ ଗ୍ରୋସରୀ ଦୋକାନ ଯିମି। ଏପଟେ ବର୍ଷା ହଉଛି, ଏପଟେ ଆମ ରାସ୍ତା ପୁରା ବନ୍ୟା ହେଇଛି। ରୁହନ୍ତୁ, ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଏମିତି ସବୁଆଡେ ବର୍ଷା ହେଇଛି। ଯଦି ଏମିତି ବର୍ଷା ହବ ତାହେଲେ ଆମେ କେମିତି ଯିବା? ପୁରା ବନ୍ୟା ହେଇଛି ଚାରିଆଡେ। ଛି ଛି, ଯେତିକି ସବୁ ପଚା ପାଣି ସବୁ। ନାନୀ, ତମ ପାଇଁ ଥଣ୍ଡା। ବର୍ଥଡେ ଗାର୍ଲ କିସ ହଉଛନ୍ତି ଦେଖନ୍ତୁ। ବର୍ଥଡେ ଗାର୍ଲ ତ ମୁହଁ ଟିକେ ଦେଖି। ଇଏ କ୍ରିମିନାଲ, କିନ୍ତୁ ଆଜି ଆମର ବର୍ଥଡେ ଗାର୍ଲ। ମାନେ ମୁଁ କରିଛି ଏକ କରି, ବାସ୍। କେମିତି ଲାଗିବ ମୁଁ ଜାଣିନାହିଁ, କାହିଁକି ନା ମୁଁ ଯେତେବେଳେ ବି କରେ ଅଣ୍ଡା ନହେଲେ ଲୁଣିଆ। ହଁ, ଆଉ ଗୋଟେ କଥା, ମୋ କରିକି ନା ଜମା ବି ନୋଟିସ କରିବେନି, ହେଲା। ମାନେ ଏଇଠି ମୁଁ ମାଛ ଖଟା କରୁଛି, କାହିଁକି ନା ମୋ ମିତା ଦିଦିର ଫେଭରେଟ ମୋ ହାତ ତିଆରି ମାଛ ଖଟା। ମୋ ବାପା ମାଙ୍କର ବି ପସନ୍ଦ, ତ ସେଥିପାଇଁ ମାଛ ଖଟା କରିଛି ଆଉ ଅଣ୍ଡା ତରକାରୀ ବି କରିଛି ଆଉ ଶାଗଟା ମୋ ମା କରିବ। ଆଉ ମାନେ ମୋ ଦିଦି ବହୁତ ଖୁସି ଅଛି, କାହିଁକି ନା ତା ବର୍ଥଡେ ପାଇଁ ମୋ ତରଫରୁ ଛୋଟିଆ ଗିଫ୍ଟ ଗୋଟେ। ତ କେମିତି ଲାଗୁଛି ତୋ ଗିଫ୍ଟ ଟା, କହ? ସୁନ୍ଦର ହେଇଛି। ତ ଖୋଲିକି ଦେଖଉନୁ। ଠିକ ଠାକ ଅଛି ନା? ତ ସିଏ ବି ବହୁତ ଖୁସି। ଆଉ କଣ କରିବି, ଲାଷ୍ଟ ନେଇକି ପଳେଇ ଗଲାଣି। ଭାବୁଛୁ ପୁଳେ ପଇସା ରଖିବ। ଆଉ ଆଜି ବାସ୍ ଭିଡିଓରେ ବାସ୍ ଏତିକି ଥିଲା। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା thank you. ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ କମେଣ୍ଟ, ଗୋଟେ କୁନି ଲାଇକ୍ ଆଉ ଗୋଟେ ବଡ ସବସ୍କ୍ରାଇବ କରିକି ଯିବେ। ଆଉ ଶୁଣନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା thank you. ହଉ, ନେକ୍ସଟ ଭିଡିଓ ଦେଖାଯିବ। ଟାଟା, ଓମ୍ ସାଇରାମ।